Hello friends, welcome back to my channel Cook with Oliva. ଆଜି ଆମେ ବଟର୍ ଡାଲ ଫ୍ରାଏ ରେସିପି ବନେଇବା। ଡାଲିରେ ତ ଆପଣମାନେ ବିଭିନ୍ନ ପ୍ରକାର ରେସିପି ବନେଇ ଖାଇଥିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟିକୁ ଫୁଲ୍ ଦେଖିବା ସହିତ ଘରେ ନିଶ୍ଚିତ ଏହାକୁ ଟ୍ରାଏ କରନ୍ତୁ। ରେସିପି ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକୁ ଦେଖି ନେଇ ରେସିପିଟିକୁ ଷ୍ଟାର୍ଟ କରିବା। ଡାଲ ଫ୍ରାଏ କରିବା ପାଇଁ ମୁଁ ଏଠାରେ ବତୁରିକି ରଖିଥିବା 1 କପ୍ ହରଡ଼ ଡାଲି ନେଇଛି, ବତୁରିକି ରଖିଥିବା 1 କପ୍ ବୁଟ ଡାଲି, 1 ପିଆଜକୁ ମୁଁ ଏମିତି କରି ଚପ୍ କରି ନେଇଛି, 1 ଇଞ୍ଚ ଅଦାକୁ ଗ୍ରେଟ୍ କରି ନେଇଛି, 5-6 କୋଲା ରସୁଣକୁ ଗ୍ରେଟ୍ କରି ନେଇଛି, 3ଟା କଞ୍ଚା ଲଙ୍କାକୁ ମୁଁ ଚପ୍ କରି ନେଇଛି, 2ଟା ଶୁଖିଲା ଲଙ୍କା ଆଉ କିଛି କରି ଲିଭ୍ସ, 1 ଟମାଟୋକୁ ମୁଁ ଏମିତି କରି ଚପ୍ କରି ନେଇଛି। ମସଲା ପାଇଁ ନେଇଛି 1 ଚାମଚ ଜିରା, 1 ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, ଅଳ୍ପ କିଛି କସ୍ତୁରୀ ମେଥି, 1 କ୍ୟୁବ୍ ବଟର୍ ଆଉ 3 ଚାମଚ ସୋରିଷ ତେଲ। ପ୍ରଥମେ ଆମେ ଡାଲିକୁ ସିଝାଇବା ପାଇଁ ପ୍ରେସର କୁକରରେ 1 କପ୍ ବୁଟ ଡାଲିକୁ ନେଇଯିବା, 1 କପ୍ ହରଡ଼ ଡାଲିକୁ ନେଇଯିବା ଆଉ ସେଥିରେ ଆବଶ୍ୟକ ମୁତାବକ ପାଣି ଦେଇଦେବା। ବର୍ତ୍ତମାନ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା, 1 ଚାମଚ ହଳଦୀ ଗୁଣ୍ଡକୁ ଦେଇଦେବା। ଏବେ ଏହାକୁ ଘୋଡ଼ଣୀ ଦେଇ 3ଟା ହୁଇସିଲ୍ ଆମେ ମାରିନେବା। ଦେଖନ୍ତୁ, 3ଟା ହୁଇସିଲ୍ ମାରିବା ପରେ ଡାଲି କେତେ ଭଲସେ ସିଝି ଯାଇଛି। ଏବେ ଆମେ ଏହାକୁ ଗୋଟେ ବାଉଲକୁ ବାହାର କରିନେବା। ତାପରେ ପ୍ୟାନ୍ରେ ଆମେ 3 ଚାମଚ ସୋରିଷ ତେଲ ଦେଇ ତେଲକୁ ଗରମ କରିନେବା। ତେଲ ବର୍ତ୍ତମାନ ଗରମ ହେଇଗଲାଣି। ଏବେ ସେଥିରେ 1 ଚାମଚ ଜିରାକୁ ଦେଇଦେବା। ଜିରା ଫୁଟିବା ଯାଏ ଆମେ ଭାଜି ନେବା। ଜିରା ଫୁଟି ଆସିଲାଣି। ଏବେ ସେଥିରେ ଆମେ 2ଟା ଶୁଖିଲା ଲଙ୍କାକୁ ଦେଇଦେବା ଆଉ ଏହାକୁ ଆମେ 2 ସେକେଣ୍ଡ ପାଇଁ ଭାଜି ନେବା। ତାପରେ ଗ୍ରେଟ୍ କରି ରଖିଥିବା 5-6 କୋଲା ରସୁଣକୁ ଦେଇଦେବା। ଏହି ରସୁଣର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏହାକୁ ଆମେ ଭାଜି ନେବା। ଏବେ ଏଥିରେ 1 ଇଞ୍ଚ ଗ୍ରେଟ୍ କରି ରଖିଥିବା ଅଦାକୁ ଦେଇଦେବା ଆଉ ଏସବୁକୁ ଆମେ ଆଉ 1 ମିନିଟ୍ ପାଇଁ ଭଲସେ ଭାଜି ନେବା। ଦେଖନ୍ତୁ, ଅଦା ରସୁଣ ଆମର ଭଲସେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଚପ୍ କରି ରଖିଥିବା 1 ପିଆଜକୁ ଦେଇଦେବା ଆଉ ଏଇ ପିଆଜକୁ ଆମେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜ ଭାଜିକି ବ୍ରାଉନ୍ କଲର୍ ହେଇଗଲାଣି। ଏବେ କାଟିକି ରଖିଥିବା 3ଟା କଞ୍ଚା ଲଙ୍କାକୁ ଦେଇଦେବା, ଅଳ୍ପ କିଛି କରି ଲିଭ୍ସକୁ ଆଡ଼୍ କରିନେବା, 1 ଚପ୍ କରି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋ ସିଝିବା ପର୍ଯ୍ୟନ୍ତ ଏହାକୁ ଆମେ ଫ୍ରାଏ କରିନେବା। ଏହି ମସଲାରେ ଆମେ 1 ପିଞ୍ଚ ଲୁଣ ଆଡ଼୍ କରିନେବା। ଏସବୁକୁ ଭଲ ଭାବେ ମିକ୍ସ କରିନେବା। ଟମାଟୋ ସିଝିଗଲାଣି। ଏବେ ଆମେ ଏଥିରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡକୁ ଦେଇଦେବା, 1 ଚାମଚ ଲଙ୍କା ଗୁଣ୍ଡକୁ ଦେଇଦେବା ଆଉ ଏସବୁକୁ ଭଲ ଭାବେ ଆମେ ଗୋଳେଇ ନେବା। ବର୍ତ୍ତମାନ ଆମର ମସଲା ରେଡ଼ି। ଏବେ ଆମେ ସିଝେଇକି ରଖିଥିବା ଡାଲିକୁ ସେଥିରେ ଦେଇଦେବା ଆଉ ମସଲା ସହ ଡାଲିକୁ ଆମେ ଭଲ ଭାବେ ଗୋଳେଇ ନେବା। ଏଇ ଡାଲିକୁ ଆମେ ହାଲକା ଏମିତି ମ୍ୟାଶ୍ କରିନେବା। ଏବେ ଏଥିରେ ଅଳ୍ପ କିଛି କସ୍ତୁରୀ ମେଥିକୁ ଆମେ ଆଡ଼୍ କରିନେବା। ଏସବୁକୁ ଭଲ ଭାବେ ଆମେ ମିକ୍ସ କରିନେବା। ଏବେ ଏଥିରେ 1 କ୍ୟୁବ୍ ବଟର୍କୁ ଆଡ଼୍ କରିନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ବଟର୍ ଡାଲ ଫ୍ରାଏ। ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାକି ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କୁ ନୋଟିଫିକେସନ୍ ମିଳିପାରିବ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।